ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ୍। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମା ଭଗବତୀ ଜଗଦମ୍ବା ଜଗତମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କୁ ପୂଜା କଲେ ଆଜି ନିଶ୍ଚିତ ରୂପରେ ଆପଣଙ୍କର ବେପାର ବାଣିଜ୍ୟ କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ହେବ। ବାସ୍ ଗୋଟିଏ ଦୀପ ଆଜି ଜାଳିବା, ଘରର ପୂର୍ବ ମୁଖକୁ କରି ପୂର୍ବ ଦିଗକୁ ମୁଖ କରି ବସନ୍ତୁ, ହଳଦିଆ ବସ୍ତ୍ର ଧାରଣ କରନ୍ତୁ, ହଳଦିଆ ଆସନ ଉପରେ ଉପବିଶ୍ୟତ କରନ୍ତୁ ମାନେ ବସନ୍ତୁ, ହଳଦୀ ମାଳା ନିଅନ୍ତୁ, ହଳଦୀ ମାଳା ନେଇ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। କିନ୍ତୁ ମନେ ରଖିଥିବା ଦରକାର, ସାମ୍ନାରେ କିଛି ଫଟୋ ରହିଲା ବଗଳାମୁଖୀଙ୍କର ଚଳିବ, ନହେଲେ କିଛି ଆବଶ୍ୟକତା ନାହିଁ। ଭକ୍ତିର ସହିତ ବଗଳାମୁଖୀଙ୍କର ମନ୍ତ୍ରକୁ ଆଜି ରାତ୍ରରେ ଠିକ୍ 9ଟା 15 ଠାରୁ 1ଟା 40 ଭିତରେ ସମାପ୍ତ କରନ୍ତୁ। ଆପଣ ଯାହା ବି ମନୋକାମନା ଅଛି 100% ପୂର୍ଣ୍ଣ ଲାଭ ହେବ। ଯେତେବେଳେ ଦୀପଟେ ଜାଳିବେ, କେଉଁ ଦୀପ ଜାଳିବେ? ମହିଷୀ ଘିଅର ଦୀପ ଜାଳିବେ। ସେଥିରେ ମନେ ରଖିଥିବା ଦରକାର 4ଟି ଗୋଲମରିଚ ଗୁଣ୍ଡ କରି ପକାଇଦେବେ ଏବଂ ବଗଳାମୁଖୀ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ରୂପରେ ମାଙ୍କର କୃପା ଆଜି ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ସମସ୍ତେ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନମ୍ ବାଚମ୍ ମୁଖମ୍ ପଦମ୍ ସ୍ତମ୍ଭୟ ଜିହ୍ୱାମ୍ କୀଳୟ କୀଳୟ ବୁଦ୍ଧି ବିନାଶାୟ ହ୍ଲିଂ ଓମ୍ ସ୍ୱାହା ଜପ କରନ୍ତୁ, ଲାଭ ହିଁ ଲାଭ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 16 ମେ 2023 ମସିହା, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଉତ୍ତର ଭାଦ୍ରପଦା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 27 ଠାରୁ ମଧ୍ୟାହ୍ନ 1ଟା 21 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ସାୟಂ 2ଟା 59 ଠାରୁ 4ଟା 37 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟଟି ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତବାର, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର, ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ତୁଳା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନ ଭାଗଦାରୀ ହେବା ଉଚିତ ନୁହେଁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ। ଅନ୍ୟ କୌଣସି ବ୍ୟକ୍ତିଙ୍କ ସେବାରେ ଆଜି ଲାଗିପାରନ୍ତି, ସେଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳାର୍ଘ୍ୟ ଦାନ କରି ଜବା ପୁଷ୍ପ ଦାନ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଏତଦ୍ ବ୍ୟତୀତ ଶତ୍ରୁ ଚିନ୍ତା, ଋଣ, ରୋଗ ଦେଖା ଦେଇପାରେ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିପାରେ। ଆଜିର lucky number 7, lucky colours grey, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି। ଯାହା ଚାହିଁବେ କରିପାରିବେ। କିନ୍ତୁ ମନେ ରଖିଥିବା ଦରକାର, ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କିନ୍ତୁ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ। ପରିବାର କୁଟୁମ୍ବ ସହିତ ଶ୍ରଦ୍ଧେୟତା, ଆଦରତା ରଖନ୍ତୁ। କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରନ୍ତୁ ନାହିଁ ବା ବିକ୍ରୟ କରୁଛନ୍ତି ସାବଧାନ ସହିତ କରନ୍ତୁ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ନିଜର ନଲେଜ, ନିଜର ଜ୍ଞାନ, ନିଜର ବିବେକ, ନିଜର କର୍ମ, ନିଜର ମେହନତି, ନିଜର ଅନୁଭୂତି, ନିଜର ଅନୁଭବ ଆପଣଙ୍କୁ ଯଥେଷ୍ଟ ଆଗକୁ ନେଇକି ଯିବ। କିନ୍ତୁ ସେଥିରେ ଷଡ଼ଯନ୍ତ୍ରତା ଦେଖାଦିଏ। କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଆପଣ ମନୋକାମନା କାହାକୁ କହିବେ ନାହିଁ, ମନର କଥା କାହାକୁ କୁହନ୍ତୁ ନାହିଁ। ଚାହେ ସେ ମିତ୍ର ହୁଅନ୍ତୁ, ଚାହେ ଭାଇ ହୁଅନ୍ତୁ, ଚାହେ କୌଣସି ବି ହୁଅନ୍ତୁ, ବ୍ୟକ୍ତି ହୁଅନ୍ତୁ ନା କାହିଁକି, ନିଶ୍ଚିତ ଫ୍ଲପ୍ ହେଇଯିବ। ଯଦି ଜାଣୁଛନ୍ତି କୌଣସି ବ୍ୟକ୍ତି ମୋର ଶତ୍ରୁ ଅଛି, ତା ସହିତ କେବେ ଆଜି ମିତ୍ରତା ଆଚରତା କରନ୍ତୁ ନାହିଁ, ସେଥିରେ ଆପଣ ଧୋକା ଲାଗିପାରେ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଧନ ଆଦାନ ପ୍ରଦାନ କରନ୍ତୁ ନାହିଁ। ଆଜିର lucky numbers lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। 3 ଖଣ୍ଡ ହଳଦୀ ନିଜ ପାଖରେ ଧାରଣ କରନ୍ତୁ। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଶ୍ରୀଫଳ ଦାନ କରନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହରାଶି, ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ପରିବାର କୁଟୁମ୍ବକୁ ନେଇ ଯଥେଷ୍ଟ ଚିନ୍ତା ଦେଖା ଦେଇପାରେ, ଧନର ଆଦାନ ପ୍ରଦାନକୁ ନେଇ ଚିନ୍ତା ଦେଖା ଦେଇପାରେ, କିନ୍ତୁ ଦୁର୍ଭାଗ୍ୟ ଦୂର ହୋଇ ସୌଭାଗ୍ୟର ଆଗମନ ଦେଖାଦେଉଛି। ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ପ୍ରାପ୍ତି ହେବ, ସମ୍ମାନ ମଧ୍ୟ ମିଳିବ। ଆଜିର lucky number lucky number 2, lucky colour white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ ଏବଂ ଛାମିଲି ତେଲରେ ଦୀପ ଦାନ କରନ୍ତୁ। ଓମ୍ ହମ୍ ହନୁମନ୍ତ ରୁଦ୍ରାତ୍ମକାୟ ଓମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟିବ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ, ମଧୁମୟ ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେଉଛି। କିନ୍ତୁ ମନେ ରଖିଥିବା ଦରକାର, ଅଧିକ ମନକୁ ଛୋଟ କରନ୍ତୁ ନାହିଁ ବା କୌଣସି ଜଲ୍ଦବାଜି କାର୍ଯ୍ୟ କରିବା ଆଜି ଉଚିତ ନୁହେଁ, ସେଥିରେ ଆପଣ ହିଁ ଧୋକା ଖାଇଯିବେ। ଜଲ୍ଦି ବିଶ୍ୱାସ କରିବା ଏବଂ କୌଣସି ବ୍ୟକ୍ତିଙ୍କ ଠାରୁ ଆଜି କର୍ଜ ନେବା, କର୍ଜ ଦେବା, ସେଥିରେ ଅନେକ ପ୍ରକାର ବାଧା ଆସିପାରେ। ଆଜିର lucky numbers lucky number 6, lucky colours white, lucky direction south east. ଗୁରୁମନ୍ତ୍ରକୁ ଜପ କରନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ, ଦିବସଟି ଭଲରେ କଟିବ। ତୁଳାରାଶି, ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ ଏବଂ ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ କି ଚୋରିରେ ସାବ୍ୟସ୍ତ ହୋଇପାରନ୍ତି, ବଦନାମ ହୋଇପାରନ୍ତି, ହାରାସମେଣ୍ଟ ହୋଇପାରେ, ଅର୍ଥ ନଷ୍ଟ ହୋଇପାରେ। କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ କଥାକୁ ନେଇ ଅସମ୍ମାନିତ ମଧ୍ୟ ହୋଇପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ, ହସ୍ପିଟାଲ ମେଡ଼ିକାଲରେ ଖର୍ଚ୍ଚ ହୋଇପାରେ, ଟିକେ ସାବଧାନ ରହିବେ। ଏବଂ କୌଣସି ନୂତନ କାର୍ଯ୍ୟ କରିବାର ଅଛି, ବହୁତ ଦିନ ଧରି ଅପେକ୍ଷା କରିଥିଲେ, ତାହେଲେ ସନ୍ତୁଷ୍ଟି ମନରେ ଯାଆନ୍ତୁ, କରନ୍ତୁ, ପଜିଟିଭ ଚିନ୍ତାଧାରା ନେଇକି ଯିବେ, ସଫଳତା। ଆଜି lucky numbers lucky number 7, lucky colours grey and silver, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଭଗବତୀ ଦୁର୍ଗାଙ୍କର ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ବିଛାରାଶି, ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ ଏବଂ ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ, ଧର୍ମ କାର୍ଯ୍ୟରତ ରୁହନ୍ତୁ। କର୍ମ ଏବଂ ବେପାର ବାଣିଜ୍ୟ କ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ନିଜର ପରିଶ୍ରମ ନିଜେ ହିଁ କରିବାକୁ ପଡ଼ିବ, ଅନ୍ୟ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଆଜିର lucky number 1, lucky colour pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଜବରଦସ୍ତ ସଫଳତା ଦେଖାଦେବ। ଧନୁରାଶି, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ ଦ୍ରବ୍ୟ ବସ୍ତୁ ପଦାର୍ଥ ଗୃହ କାର୍ଯ୍ୟରେ ଆଗକୁ ବଢ଼ୁଛନ୍ତି, ସଫଳତା ଦେଖାଦେବ ବା କୌଣସି ଆଜି ଇଣ୍ଟରଭ୍ୟୁ ଅଛି ଦିଅନ୍ତୁ, ଲାଭବାନ ହେବେ। କର୍ମକ୍ଷେତ୍ର ଟିକେ ବାଧା ଆସିପାରେ, କିନ୍ତୁ ହାରାସମେଣ୍ଟ ହେବା ଉଚିତ ନୁହେଁ, ପଜିଟିଭ୍ ଥଟ୍ ନେଇ ଚାଲିବା ଆବଶ୍ୟକତା ଅଛି। ଆଜି lucky number 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ପାଇବାକୁ ଯାଉଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ଦୂରଯାତ୍ରା କରିପାରିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଗଚଳ ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ, ଓଭର କନଫିଡେନ୍ସ ଆପଣଙ୍କୁ ହଇରାଣ ପକେଇ ଦେଇପାରେ। ଆଜି lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ଜମା ପୁଷ୍ପ ଦାନ କରନ୍ତୁ, ନବାର୍ଣ୍ଣ ମନ୍ତ୍ରକୁ ଜପ କରନ୍ତୁ, ଆଧ୍ୟାତ୍ମିକ ଚେତନା ନେଇ ଚାଲନ୍ତୁ, ଆଜି ଲାଭ ହିଁ ଲାଭ ମିଳିବ। କୁମ୍ଭ ରାଶି, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ କୌଣସି ବାଧକ ଆସିବନି। ବାସ୍ ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ଚିନ୍ତାଧାରା, ଏହା ପ୍ରତି ଧ୍ୟାନ ଦେବା ଆବଶ୍ୟକତା। କ'ଣ କେଉଁଦିନ କ'ଣ ହେଇଥିଲା ଆଜି ସେଇଟାକୁ ଚିନ୍ତା କଲେ ଆପଣ ଭଲ ଦିନଟା ବି ନଷ୍ଟ ହେଇଯିବ। ସବୁବେଳେ ପାଇଁ ପଜିଟିଭ ଚିନ୍ତା କରିବା, ଚାହେ କେତେ ବି କଷ୍ଟ ଆସୁନା କାହିଁକି ପଜିଟିଭ ନେଇକି ଚାଲନ୍ତୁ, ଆଜି ବିଜୟ ପ୍ରାପ୍ତ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା। ଆଜିର lucky number 9, lucky colours red, lucky direction south. Bhagabati କୃପାଲମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖେ ଦିନ କଟିବ। ମୀନରାଶି, ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖାଦେଇପାରେ। ପାରିବାରିକ ସମସ୍ୟାରେ କିଛି ସୁଧାର ଆସିପାରେ, କିନ୍ତୁ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ବିଶ୍ୱାସରେ ଧୋକା ଖାଇପାରନ୍ତି, ପାର୍ଟନରସିପ୍ରେ ବାଧା ଆସିପାରେ। ଧୈର୍ଯ୍ୟ ଏବଂ ଅପେକ୍ଷା ଆପଣଙ୍କୁ ଆଜି ବିଜୟ ପ୍ରାପ୍ତି କରାଇବ। କିନ୍ତୁ ଏତେ ଅପେକ୍ଷା କରନ୍ତୁ ନାହିଁ ଯେ ଲାଷ୍ଟ ମୁଣ୍ଡରେ ଧୋକା ଖାଇଯାଇପାରନ୍ତି, ସାବଧାନ ରହିବେ। ଆଜି lucky number 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ, କୌଣସି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ। ଏହା ମଧ୍ୟରୁ କୌଣସି ବି କରୁଛନ୍ତି ପ୍ରତିକାର ନିଶ୍ଚିତ ରୂପେ ବିଜୟ ପ୍ରାପ୍ତି ହେବ, ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ କେଶରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, 5ଟି ଲବଙ୍ଗ ନିଜ ପାଖରେ ରଖନ୍ତୁ, ବିଜୟ ପ୍ରାପ୍ତି ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତଦ୍ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଜ୍ଞା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।